ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଛତୁ ଚାଲନ୍ତୁ ପକୋଡ଼ା ବନେଇବା। ଛତୁ ପକୋଡ଼ା ପାଇଁ ମୁଁ ଅଲରେଡ଼ି ଆଗରୁ ଛତୁକୁ ଭଲ ଭାବରେ ଧୋଇ ଦେଇକି ରଖିଦେଇଛି। ତାକୁ ତାକୁ ଟିକେ ପାଣି ଛାଡ଼ିଯିବ ସେଥିପାଇଁ। ଏବେ ଦେଖନ୍ତୁ, ବେସନ ନେଇଗଲି, କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଗଲି। ଆପଣ ଯଦି କର୍ଣ୍ଣଫ୍ଲୋର୍ ପାଉଡ଼ର ଯେଉଁ ଚାଉଳ ଗୁଣ୍ଡ ନେଲେ ଆହୁରି ଟେଷ୍ଟ ଲାଗିବ। ଏବେ ଲୁଣ ଆବଶ୍ୟକ ଅନୁସାରେ ପକାଇଦେଲି, ଗରମ ମସଲା ପକାଇଲି, ଧନିଆ ପାଉଡ଼ର ପକାଇଲି, ଲଙ୍କା ଗୁଣ୍ଡ, ଅଦା ଟିକେ ଛେଚିକି ପକାଇଲି, ଧନିଆ ପତ୍ର ପକାଇଲି। ଦେଖନ୍ତୁ, ମୁଁ ଆପଣ ବି ଅଦା ରସୁଣ ଛେଚିକି ପକାଇ ପାରିବେ, କିନ୍ତୁ ମୁଁ ଆଜି ରସୁଣ ପିଆଜ ଖାଇବିନି, ସେଥିପାଇଁ ଖାଲି ଅଦାରେ ହିଁ କଲି। ଏବେ ଦେଖନ୍ତୁ, ତେଲ ଅଲରେଡ଼ି ଆଗରୁ ଗରମ ହେଇସାରିଥିଲା। ମୁଁ ଗୋଟେ ଗୋଟେ ଛତୁକୁ ଦୁଇ ଫାଳ ଲେଖା କାଟି ଦେଇକି ତାକୁ ପକାଇଥିଲି ନା। ଏବେ ଦେଖନ୍ତୁ, ଗୋଟେ ଗୋଟେ କରିକି ଇଏ କରୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ବେସନଟା ମୋଟା ରଖିବେ, ପକୋଡ଼ାକୁ ବଢ଼ିଆ ହେବ। ଏବେ ଦେଖନ୍ତୁ, ଏପଟ ସେପଟ କରିକି ଇଏ କରୁଛି। ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମରେ ରଖିବେ, ବେଶୀ ହାଇରେ କରିବେନି। ଦେଖନ୍ତୁ, ଏବେ ଦେଖନ୍ତୁ, ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଚାଲନ୍ତୁ ଛତୁ ପକୋଡ଼ାକୁ ଗୋଟେ ପାତ୍ରରେ କାଢ଼ିଦେବା। ଚାଲନ୍ତୁ ସାଙ୍ଗମାନେ, ଛତୁ ପକୋଡ଼ା ଖାଇବା। ଆପଣମାନଙ୍କୁ ପସନ୍ଦ କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ।